ଆଜି ପ୍ରୟାଗରାଜ ଗସ୍ତ କରିବେ ପ୍ରଧାନମନ୍ତ୍ରୀ ମୋଦି ମହିଳା ସମାବେଶରେ ହେବେ ସାମିଲ 2 ଲକ୍ଷ ମହିଳାଙ୍କର ହେବ ଯୋଗଦାନ ସ୍ୱୟଂ ସହାୟକ ଗୋଷ୍ଠୀର 16 ଲକ୍ଷ ମହିଳାଙ୍କୁ ମିଳିବ 1000 କୋଟି ଉଡ଼ିଲା ଶିଳ୍ପ ସୁରକ୍ଷା ନିୟମ କାନୁନର ଧଜିଆ ସମ୍ବଲପୁର ଅଇଁଠାପାଲ୍ଲୀ ଗୁଟ୍କା ଫ୍ୟାକ୍ଟ୍ରିରେ ନିଆଁ ଲାଗିବା ଘଟଣା ଅଗ୍ନି ସୁରକ୍ଷା ନିୟମର ହୋଇଥିଲା ଖୋଲା ଉଲ୍ଲଂଘନ କିଏ କଟିଲା ଉଲ୍ଲଂଘନ ଦୋଷୀଙ୍କ ବିରୋଧରେ ହେବ ତ କାର୍ଯ୍ୟାନୁଷ୍ଠାନ ମନରେଗା ମହାଦୁର୍ନୀତିରେ ହେବ ତଦନ୍ତ ଆଜି ଯାଜପୁର ବିଞ୍ଝାରପୁର ବ୍ଲକରେ ପହଞ୍ଚିବ କେନ୍ଦ୍ର ପଠାଇଥିବା ଟିମ୍ 4 ଦିନ ଧରି ସରଜମିନ ତଦନ୍ତ କରି କେନ୍ଦ୍ରକୁ ରିପୋର୍ଟ ଦେବ ଟିମ୍ ଡିମ୍ପଲଙ୍କ ପାଇଁ ନ୍ୟାୟ ଛଡ଼ାଇ ଆଣିଲେ ଜନତା ଗେଟ୍ ଭାଙ୍ଗି ସୁମିତଙ୍କ ଘରେ ପଶିଲେ ଘର ଭିତରେ ପିଣ୍ଡାରେ ଏବେ ରହୁଛନ୍ତି ଡିମ୍ପଲ ପ୍ରବଳ ଜାଡ଼ରେ ଥରୁଛି ଓଡ଼ିଶା 5 ଦିନ ହେଲା ଅନୁଭୂତ ହେଉଛି ପ୍ରବଳ ଶୀତ ଅଧିକ ଶକ୍ତିଶାଳୀ ହୋଇ ଉତ୍ତର ଦିଗରୁ ପ୍ରବେଶ କରୁଥିବା ଥଣ୍ଡା ଓ ଶୁଷ୍କ ବାୟୁ ଆହୁରି 2 ଦିନ ଜାରି ରହିବ ପ୍ରବଳ ଥଣ୍ଡା ନିଶାଡ଼ିଙ୍କୁ ନୂଆ ଜୀବନ ଦେଉଛି ନ୍ୟୁ ଲାଇଫ୍ ନିଶାରୁ ଯୁବବର୍ଗଙ୍କୁ ବାହାର କରିବା ପାଇଁ ଭୁବନେଶ୍ୱରର ସତ୍ୟବ୍ରତ ବେହେରାଙ୍କ ପ୍ରୟାସ 200ରୁ ଅଧିକ ନିଶାଡ଼ି ଚିକିତ୍ସିତ ହୋଇ ବଞ୍ଚୁଛନ୍ତି ସ୍ୱାଭିମାନ ଜୀବନ